ମାତ୍ର 2 ମିନିଟ୍ରେ କିପରି ଆୟୁଷ କାଢ଼ା ତିଆରି କରିବା, ଚାଲନ୍ତୁ ଜାଣିନେବା। ଇମ୍ୟୁନିଟିକୁ ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରାଳୟ ଆୟୁଷ କାଢ଼ା ପ୍ରସ୍ତୁତ କରିଛି। ବହୁ ସ୍ୱନାମଧନ୍ୟ ପ୍ରଫେସର ଏବଂ ଆୟୁର୍ବେଦର ଗ୍ରନ୍ଥ ଏବଂ ରିସର୍ଚ୍ଚ ହେଲା ପରେ ଆୟୁଷ ମନ୍ତ୍ରାଳୟ ଏହି କାଢ଼ା ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିଛି। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ରେଡ଼ିମେଡ଼। ଆୟୁର୍ବେଦିକ ମେଡ଼ିସିନ ତିଆରି କରୁଥିବା ବହୁ କମ୍ପାନୀ ଆୟୁଷ ମନ୍ତ୍ରାଳୟର ଗାଇଡ଼ଲାଇନକୁ ଆଧାର କରି ରେଡ଼ିମେଡ଼ କାଢ଼ା ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ ଦେଖିନେବା। ମାର୍କେଟରେ ପ୍ରାୟ ଏବେ ସବୁ ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରେ ଏହି ଆୟୁଷ କାଢ଼ା ବା ଆୟୁଷ କ୍ୱାଥ ଉପଲବ୍ଧ। ଯେକୌଣସି ଭଲ ବ୍ରାଣ୍ଡେଡ଼ କମ୍ପାନୀର, ଯାହାକି ଆମ ଦେଶରେ ପ୍ରସ୍ତୁତ ହୋଇଥିବ, ଏହି କମ୍ପାନୀର ଆୟୁଷ କାଢ଼ା କିଣନ୍ତୁ। ତାପରେ ଦେଖନ୍ତୁ କିପରି ପ୍ୟାକିଂ ହୋଇଛି, ଏହା ଏୟାର ଟାଇଟ୍ ହୋଇଛି କି ନାହିଁ, ସିଲ୍ ଠିକ୍ ଭାବରେ ହୋଇଛି କି ନାହିଁ ଏବଂ ଏହାର ଏକ୍ସପାୟରି ଡେଟ୍ ଦେଖିକି କିଣନ୍ତୁ। ତାପରେ ତା ସିଲ୍କୁ ଖୋଲନ୍ତୁ। ସିଲ୍କୁ ଖୋଲିବା ପରେ ସେଥିରୁ 3 ଗ୍ରାମ ପାଉଡ଼ର ନିଅନ୍ତୁ, ଯାହା ଅଧ ଚାମଚରୁ ସାମାନ୍ୟ ଅଧିକା। ବର୍ତ୍ତମାନ 150 ml ପାଣିକୁ ନେଇ ଗରମ କରନ୍ତୁ। ଟିକେ ଫୁଟିଲା ଆରମ୍ଭ ହେଲେ ଆୟୁଷ କ୍ୱାଥ 3 ଗ୍ରାମ ସେଥିରେ ପକାଇ ଦିଅନ୍ତୁ। 1ରୁ 2 ମିନିଟ୍ ମଧ୍ୟରେ ଏହା କଲର୍ ଚେଞ୍ଜ ହେଲା ପରେ ତାକୁ ଛାଣି କରି ତା ସହିତ ନିଜକୁ ଟେଷ୍ଟ ଲାଗୁଥିବା, ଯଥା ଗୁଡ଼, ଲେମ୍ବୁ, ଖିସମିସ୍, ଯାହା ବି ଘରେ ଥିବ, ସେଥିରେ ପକାଇ ସ୍ୱାଦ ହିସାବରେ ଆପଣ ପିଇପାରିବେ। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଏହି କାଢ଼ା ସେବନ କରନ୍ତୁ। କୋରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନେ ସୁସ୍ଥ ହେଲା ପରେ କେତେ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସେହି ଭିଡ଼ିଓରେ ପ୍ରାୟ ସେମାନେ ସମସ୍ତେ ଏହି କାଢ଼ା ଉପଯୋଗ କରୁଥିବାର ନଜର ଆସୁଛି। ଏହି କାଢ଼ା ପିଇଲା ପରେ ବହୁତ ଜଣ କ୍ରୋନିକ୍ କୋଲ୍ଡରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଛନ୍ତି ଏବଂ ଏହା ପିଇଲା ପରେ ସେମାନେ ଆଗ ଅପେକ୍ଷା ଫିଟ୍ ଅଛନ୍ତି। ଆଜିଠୁ ଶରୀର ପାଇଁ ମାତ୍ର 2 ମିନିଟ୍ ଦିଅନ୍ତୁ। ଏହି କାଢ଼ା ଡେଲି ସକାଳେ ଏବଂ ସନ୍ଧ୍ୟା ସେବନ କରନ୍ତୁ।